ଜୟ ଜଗନ୍ନାଥ। ଡିଆରଡି ବ୍ଲକ୍ସର ଆଉ ଗୋଟେ ନୂଆ ବ୍ଲକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିଲେ ତ ସାନ ଡିଆରଡିଙ୍କର ଗୋଟେ ପୁଅଟେ ହେଇଥିଲା, ତ ସେ ମେଡ଼ିକାଲ ଥିଲା, ଆପଣ ପାର୍ଟ ଟୁରେ ମଧ୍ୟ ଦେଖିଥିଲେ। ତ ଆଜି ଆମେ ଯାଉଛୁ, ସେ ଆଜି ଘରକୁ ଯାଉଛନ୍ତି ମେଡ଼ିକାଲରୁ। ତ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। କ'ଣ ଭାଇ ଚାଲ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାକ୍ଷୀ ଗୋପାଳ ଜଷ୍ଟ ଟିକେ ପୂର୍ବରୁ। ତ ଏଠି ଗୋଟେ ଅଛି ସାଇ ଭାଇଙ୍କ ଟି ଷ୍ଟଲ, ତ ସେ ଚାହା ପୁରା ପୁରା ଜବରଦସ୍ତ ଟେଷ୍ଟ ଲାଗେ, ତ ସେଠି ଆମେ ଆସିକି ପହଞ୍ଚିଛୁ ଏବେ। ତ ବର୍ତ୍ତମାନ ଆମେ ଆସିକି ଏଠି ପିଉଛୁ ସାଇ ଭାଇଙ୍କ ତନ୍ଦୁରୀ ଚା, ବଢ଼ିଆ ଟେଷ୍ଟି ପୁରା ଚା। କେମିତି ଲାଗିଲା? ପୁରା ଟେଷ୍ଟି ଚା ନା କ'ଣ? ଟିଆ କ'ଣ କରୁଛି? ପୁରା ନିଦରେ ଟିଆ ଶୋଇ ପଡ଼ୁଛି। ତ ବର୍ତ୍ତମାନ ଏଣେ ଘରକୁ ଅଧା ବାଟରେ, ଏଇଠୁ ଏଇଠୁ ଆଉ ଯେତିକି ବାଟ ଆସିଲେ ଆଉ ସେତିକି ବାଟ ନା କେଉଁ ଦେଖେଇଦେଲ ଆଉ ଚା ପିବ ନା କ'ଣ? ଟିଆର ମା ଜଡ଼େ ଜଡ଼େ ଚା ପିଉଛି। ତ ବର୍ତ୍ତମାନ ଚା ପିଆ ସରିଲା, ବର୍ତ୍ତମାନ ଚାଲିଲୁ ପୁଣି ଆମେ ବର୍ତ୍ତମାନ ଘର ଅଭିମୁଖେ ହେଲା। ଚାଲ ଯିବା ଘରେ କ'ଣ କ'ଣ ହଉଛି ଦେଖିବା ଆଉ। ୱେଲକମ୍ କରିବା ଗାଇଛୁ ସେଇଆ ଥଣ୍ଡା ଥଣ୍ଡା ପାଇଁ ସେ ଇଏ ମତିଶ ଚାଲ ଚାଲ Mm-hmm.
ଫୁଟେଉଛି ବର୍ତ୍ତମାନର ଟିଙ୍ଗିରିର ପୂଜା ସରିଲା ତ ପୂଜା ନୁହଁ ତ ଏଇଟା ହେଉଛି କ'ଣ କହନ୍ତି ନଜର ଉତାରନ୍ତି ତ ସରିଲା ପରେ ବର୍ତ୍ତମାନ ମାମାର ନଜର ଉତରାଉଛି ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ରେ ଜଣାଇବେ ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍କୁ ବଜାଇବେ ତ ଆଜି ପାଇଁ ଏତିକି ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ ସେତେବେଳେ ପର୍ଯ୍ୟନ୍ତ ରହୁଛୁ ନମସ୍କାର ଜୟ ଜଗନ୍ନାଥ।